ପିଲାମାନେ ଆଜି ଆମେ ଭାଷା ବିଷୟରେ କିଛି ଜ୍ଞାନ ଆହରଣ କରିବା। ପୃଥିବୀ ପୃଷ୍ଠର ସବୁ ପ୍ରାଣୀମାନଙ୍କ ମଧ୍ୟରେ କେବଳ ମଣିଷର ବାକ୍ ଶକ୍ତି ରହିଛି। ମଣିଷ କେବଳ କଥା କହିପାରେ, ଆଉ କୌଣସି ପ୍ରାଣୀ କଥା କହିକରି ନିଜର ମନର ଭାବ ଅନ୍ୟକୁ ପ୍ରକାଶ କରିପାରନ୍ତି ନାହିଁ। ମଣିଷ ନିଜର ମନର ଭାବନାକୁ ଅନ୍ୟ ନିକଟରେ କହିପାରିଥାଏ। ଯେତେବେଳେ ଜଣେ ଅନ୍ୟ ଆଗରେ ନିଜର କଥା କହିବାକୁ ବା ଅନ୍ୟର କଥା ଜାଣିବାକୁ ଚାହିଁଥାଏ, ସେତେବେଳେ ଏକ ମାଧ୍ୟମର ଆବଶ୍ୟକତା ପଡ଼ିଥାଏ। କହିବା, ଶୁଣିବା କିମ୍ବା ଲେଖିବା ଦ୍ୱାରା ନିଜର ମନୋଭାବ ଅନ୍ୟ ନିକଟରେ ପ୍ରକାଶ କରିହୁଏ। ତେଣୁ ଆମେ ଜାଣିଲେ କହିବା, ଶୁଣିବା ଓ ଲେଖିବା ଏ ଗୋଟିଏ ଗୋଟିଏ ମାଧ୍ୟମ କାହାର ନିଜର ମନୋଭାବ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ। କିମ୍ବା ଅନ୍ୟର ମନୋଭାବ ଜାଣି ହୁଏ କାହା ଦ୍ୱାରା? କହିବା ଦ୍ୱାରା, ଶୁଣିବା ଦ୍ୱାରା ଏବଂ ଲେଖିବା ଦ୍ୱାରା। ଏଥିପାଇଁ ଭାଷାର ଆବଶ୍ୟକତା ପଡ଼ିଥାଏ। ଯେତେବେଳେ ଭାଷା ସୃଷ୍ଟି ହୋଇନଥିଲା, ସେତେବେଳେ ମଣିଷ ନିଜର ଧ୍ୱନି କିମ୍ବା ଠାର ମାଧ୍ୟମରେ ନିଜର ମନର ଭାବନାକୁ ଅନ୍ୟକୁ ଜଣାଉଥିଲା। ମନୁଷ୍ୟ ମୁଖ ନିଃସୃତ ଧ୍ୱନି ମଧ୍ୟ ବୁଝିବା ସହଜ ନଥିଲା। ବିଭିନ୍ନ ଠାରରୁ ମଧ୍ୟ ମନୋଭାବ ଠିକ୍ ରୂପେ ବୁଝି ହେଉନଥିଲା। ମାତ୍ର ଭାଷାର ବିକାଶ ଘଟିବା ପରେ ଏସବୁ ଅସୁବିଧା ଦୂର ହୋଇଯାଇଥିଲା। ଭାଷା ଏପରି ଏକ ମାଧ୍ୟମ ଯାହାଦ୍ୱାରା ଆମେ ଆମର ମନୋଭାବକୁ ଅନ୍ୟ ନିକଟରେ ପ୍ରକାଶ କରିପାରୁ ଓ ଅନ୍ୟର ମନୋଭାବକୁ ଜାଣିପାରୁ ଏବଂ ବୁଝିପାରୁ। ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ଯେଉଁ ମାଧ୍ୟମରେ ହୋଇଥାଏ ତାକୁ ଭାଷା କୁହାଯାଏ। ମୁଖ ନିଃସୃତ ସୁନିର୍ଦ୍ଦିଷ୍ଟ ଅର୍ଥଯୁକ୍ତ ଧ୍ୱନି ସଂକେତକୁ ଭାଷା କୁହାଯାଏ। ଏଇଟା ମନେ ରଖିବାକୁ ପଡ଼ିବ ଆମକୁ। ମୁଖ ନିଃସୃତ ସୁନିର୍ଦ୍ଦିଷ୍ଟ ଅର୍ଥଯୁକ୍ତ ଧ୍ୱନି ସଂକେତକୁ ଭାଷା କୁହାଯାଏ। ଭାଷାର ରୂପ ବିଷୟରେ ଆମେ ଜାଣିବା। ଭାଷା ହେଲା ଆମର ଦୁଇ ପ୍ରକାର। ଭାଷାର ଦୁଇ ପ୍ରକାର ରୂପ ରହିଛି। ଗୋଟିଏ ହେଲା କଥିତ ଭାଷା ଓ ଅନ୍ୟଟି ହେଲା ଲିଖିତ ଭାଷା। କଥିତ ଭାଷା କ'ଣ? ଯେଉଁ କଥାକୁ ଆମେ ପାଟିରେ କହିଥାଉ ତାକୁ କଥିତ ଭାଷା କୁହାଯାଏ। ଆମେ ଯେଉଁ ଭାଷାରେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇଥାଉ ତାହା ହେଉଛି କଥିତ ଭାଷା। ଯେମିତିକି ରାମ କହୁଛି, ଗୋପାଳ ତୁ କାଲି କୁଆଡ଼େ ଯାଇଥିଲୁ? ଗୋପାଳ କହୁଛି, ମୁଁ କାଲି ମାମୁଁ ଘରକୁ ଯାଇଥିଲି। ରାମ କହିଲା, ତୁ କେତେବେଳେ ଘରକୁ ଫେରିଲୁ? ଗୋପାଳ କହିଲା, ମୁଁ ଆଜି ସକାଳେ ଘରକୁ ଫେରିଲି। ଏହି ପ୍ରକାର ଆମେ କଥାବାର୍ତ୍ତା ହେଇଥାଉ। ଆମେ କହୁଥିବା ଭାଷା ବିଷୟରେ ବର୍ତ୍ତମାନ ଜାଣିଲେ। ଏବେ ଆମେ ଲିଖିତ ଭାଷା ବିଷୟରେ ଜାଣିବା। ଆମେ ଯେତେବେଳେ ଆମର ମନର ଭାବନାକୁ ଲେଖିକରି ଅନ୍ୟକୁ ଜଣାଇଥାଉ ତାହାକୁ ଲିଖିତ ଭାଷା କୁହାଯାଏ। ଭାଷାର ଲିଖିତ ରୂପକୁ ଲିଖିତ ଭାଷା କୁହାଯାଏ। ଲିଖିତ ଭାଷା ହିଁ ଭାଷାର ସ୍ଥାୟୀ ରୂପ। ଯେମିତିକି ତନୁଲତା ମାମୁଙ୍କ ପାଖକୁ ଚିଠି ଲେଖୁଛି। ମନୋଜ କବିତାଟିଏ ଲେଖିଲା। ଲିଖିତ ଭାଷାକୁ ପଢ଼ି ଆମେ ଅନ୍ୟର ମନୋଭାବକୁ ବୁଝିପାରୁ। ଆମର ମନୋଭାବକୁ ଆମେ ଲିଖିତ ଭାଷା ମାଧ୍ୟମରେ ଦୂରରେ ଥିବା ଲୋକଙ୍କ ନିକଟରେ ପହଞ୍ଚାଇ ପାରୁ। ବର୍ତ୍ତମାନ ଆମେ ଭାଷା ବିଷୟରେ ଜାଣିପାରିଲେ। ଭାଷା ହେଲା ତାହେଲେ କେତେ ପ୍ରକାର? ଗୋଟିଏ ହେଲା ଲିଖିତ ଭାଷା, ଗୋଟିଏ ହେଲା କଥିତ ଭାଷା। ଆମେ ୟା ପରେ ଧ୍ୱନି ବିଷୟରେ କିଛି ଜାଣିବା। ଭାଷା ଉଚ୍ଚାରଣ ସମୟରେ ଧ୍ୱନି ସୃଷ୍ଟି ହୁଏ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ବର୍ଣ୍ଣ ସମାହାରରେ ଶବ୍ଦ ଓ ଶବ୍ଦ ସମାହାରରେ ଭାଷା ସୃଷ୍ଟି ହୋଇଥାଏ। ମାତ୍ର ସମସ୍ତ ଧ୍ୱନି ଭାଷା ନୁହେଁ। ମନୁଷ୍ୟର ଭାଷା ବ୍ୟତୀତ ଅନେକ ଧ୍ୱନି ଅଛି। ଯେମିତିକି ଗାଈର ହମାରଡ଼ି, ବିରାଡ଼ିର ମିଆଁ ମିଆଁ ଶବ୍ଦ, କୁକୁରର ଭୋ ଭୋ ଡାକ, ବିଲୁଆର ହୋକେ ହୋ ଡାକ, ଏହାର ମୋଟର ସାଇକେଲର ଫଟ୍ ଫଟ୍ ଶବ୍ଦ। ଏସବୁ ଗୁଡ଼ାକ କିଛି ଆମେ ଏଥିରୁ ଭାଷା ଆମେ ପାଇପାରିବାନି, କେବଳ ଶବ୍ଦ ହିଁ ଆମେ ଶୁଣିଥାଏ। କାଉର କା କା ରାବ, କୋଇଲିର କୁହୁ କୁହୁ ରାବ, ଘର ଚଟିଆର କିଚିରି ମିଚିରି ଶବ୍ଦ, ନଳକୂଅ ପାଣିର ଟପ୍ ଟପ୍ ଶବ୍ଦ,
ଉଡ଼ାଜାହାଜର ଘୁଁ ଘୁଁ ଶବ୍ଦ, ଏଇ ଧ୍ୱନି ଗୁଡ଼ିକ ଭାଷା ନୁହେଁ, କାରଣ ଏଇ ଧ୍ୱନିର କୌଣସି ଅର୍ଥ ନାହିଁ। ଏସବୁ ଧ୍ୱନିରୁ ଆମେ କିଛି ବୁଝିପାରୁନାହିଁ। ବର୍ତ୍ତମାନ ଆମେ ସଂକେତ ବା ଠାର ବିଷୟରେ ଜାଣିବା। ନିଜର ମନୋଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ପୂର୍ବେ ଲୋକମାନେ ସଂକେତ ବା ଠାର ବ୍ୟବହାର କରୁଥିଲେ। ଏବେ ମଧ୍ୟ ଆମେ ସଂକେତ ମାଧ୍ୟମରେ ଅନେକ କଥା ପ୍ରକାଶ କରିଥାଉ। ଯେମିତିକି ଆମେ ଦୂରରେ ଥିବା ଲୋକକୁ ହାତ ଠାରି ଡାକିଥାଉ। କୌଣସି କଥାରେ ସମ୍ମତି ପ୍ରକାଶ କରିବା ପାଇଁ ମୁଣ୍ଡ ଟୁଙ୍ଗାରି ହଁ ବୋଲି ସଂକେତ ଦେଇଥାଉ। କୌଣସି କଥାରେ ଅସମ୍ମତ ହେଲେ ମୁଣ୍ଡ ହଲାଇ ନା ବୋଲି ସଂକେତ ଦେଇଥାଉ। ଦୁଃଖ ପ୍ରକାଶ କରିବା ପାଇଁ ମୁହଁ ଶୁଖାଇଥାଉ ବା କାନ୍ଦି ପକାଉ। ଖୁସି ହୋଇଗଲେ ଆମେ ଆମ ମୁହଁ ଦେଖି ସେଟା ଜାଣି ହୁଏ, ଆମ ମୁହଁରେ ହସ ଫୁଟି ଉଠେ। ଏଇସବୁଥିରୁ ଆମେ ସଂକେତ ବିଷୟରେ ଜାଣିପାରୁ। ସଂକେତ ବା ଠାରକୁ ଭାଷା କୁହାଯାଇପାରିବ ନାହିଁ। କାହିଁକି? କାରଣ ସଂକେତ ବା ଠାର ମାଧ୍ୟମରେ ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିହେବ ନାହିଁ। ଏପରି କେତେକ କଥା ଅଛି ଯାହାକୁ ଆଦୌ ସଂକେତ ମାଧ୍ୟମରେ ପ୍ରକାଶ କରାଯାଇପାରିବ ନାହିଁ। ମାତ୍ର ସାମରିକ ବିଭାଗରେ କେତେକ ସଂକେତରୁ ଭାବକୁ ଜାଣିହୁଏ। ଲିପି କ'ଣ ବର୍ତ୍ତମାନ ଆମେ ଦେଖିବା। ଭାଷାର ଲିଖିତ ରୂପର ପ୍ରକାଶକୁ ଲିପି କୁହାଯାଏ। ପ୍ରତ୍ୟେକ ଲିପିରେ ମନୋଭାବର ପ୍ରକାଶ ନିମିତ୍ତ କେତେକ ଶବ୍ଦ ଓ ଚିହ୍ନ ବ୍ୟବହୃତ ହୋଇଥାଏ। ନିଜ ମନର ଭାବନାକୁ ଆମେ ଲିପି ମାଧ୍ୟମରେ ପ୍ରକାଶ କରିପାରୁ। ପୃଥିବୀରେ ପ୍ରାୟ 15,000 ଭାଷା ରହିଛି। ପ୍ରତ୍ୟେକ ଭାଷାର ସ୍ୱତନ୍ତ୍ର ଲିପି ମଧ୍ୟ ରହିଛି। ଯେପରି ଆମେ ଓଡ଼ିଆ ଲିପି, ଆମର ଦେବନାଗରୀ ଲିପି, ରୋମାନ ଲିପି, ତା'ର ଉଦାହରଣ ଏଟା ସବୁ ଦେଖିବା ଆମେ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଏଇଟା କେଉଁ ଲିପିରେ ଲେଖାଯାଇଛି? ଓଡ଼ିଆ ଲିପିରେ ଲେଖାଯାଇଛି। ଦେବନାଗରୀ ଲିପି ଯଦି ଦେଖିବା, ଅହମ୍ ପ୍ରତ୍ୟହମ୍ ବିଦ୍ୟାଳୟମ୍ ଗଚ୍ଛାମି, ଇଏ ଲେଖାଯାଇଛି ଦେବନାଗରୀ ଲିପିରେ। ରୋମାନ ଲିପି କ'ଣ? ଆଇ ଗୋ ଟୁ ସ୍କୁଲ ଏଭ୍ରି ଡେ, ଏଇଟା ଆମେ ଇଂଲିଶରେ ଲେଖିଲେ ଏହା ହେଲା ରୋମାନ ଲିପି। ଏଇଭଳି ଆମର ବିଭିନ୍ନ ପ୍ରକାର ଭାଷା ସବୁ ରହିଛି। ବର୍ତ୍ତମାନ ଆମେ ବ୍ୟାକରଣ କ'ଣ ଦେଖିବା। ଭାଷାକୁ ଶୁଦ୍ଧ ରୂପେ ପ୍ରକାଶ କରିବା ପାଇଁ କେତେକ ନିୟମ ପାଳନ କରାଯାଏ। ପ୍ରତ୍ୟେକ ଭାଷାକୁ ଲେଖିବା, ପଢ଼ିବା, କହିବା, ବୁଝିବା ପାଇଁ କେତେକ ନିୟମ ରହିଛି। ସେସବୁ ନିୟମ ଆଧାରରେ ଲିଖିତ ବାକ୍ୟଟି ଠିକ୍ ବା ଭୁଲ ବିଚାର କରାଯାଏ। ବ୍ୟାକରଣ ଜ୍ଞାନ ଆମକୁ ଶୁଦ୍ଧ ଭାବରେ ଲିଖନ ଓ ପଠନରେ ସହାୟକ ହୋଇଥାଏ। ତେଣୁ ଆମେ ବ୍ୟାକରଣ ଜାଣିବା ନିହାତି ଜରୁରୀ। ପ୍ରତ୍ୟେକ ଭାଷାର ସ୍ୱତନ୍ତ୍ର ବ୍ୟାକରଣ ଗ୍ରନ୍ଥ ରହିଛି। କୌଣସି ଭାଷା ଅଧ୍ୟୟନ କରିବା ନିମନ୍ତେ ସେହି ଭାଷାର ବ୍ୟାକରଣ ଜାଣିବାର ଆବଶ୍ୟକତା ରହିଛି। ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ ଓ ବାକ୍ୟର ବିଶ୍ଳେଷଣ ନିମିତ୍ତ ଉଦ୍ଦିଷ୍ଟ ସୂତ୍ର ଗ୍ରନ୍ଥକୁ ବ୍ୟାକରଣ କୁହାଯାଏ। ବ୍ୟାକରଣ କାହାକୁ କୁହାଯାଏ? ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ ଓ ବାକ୍ୟର ବିଶ୍ଳେଷଣ ନିମିତ୍ତ ଉଦ୍ଦିଷ୍ଟ ସୂତ୍ର ଗ୍ରନ୍ଥକୁ ବ୍ୟାକରଣ କୁହାଯାଏ। ଉଦାହରଣ ଦେଖିବା ବର୍ତ୍ତମାନ ଆମେ। ଅଶୁଦ୍ଧ ବାକ୍ୟ ଓ ଶୁଦ୍ଧ ବାକ୍ୟ। ଶିଶୁଟି ନଦୀରେ ପହଁରୁଛି। ଛୋଟ ଶିଶୁଟି ନଦୀରେ ପହଁରି ପାରିବ ନାହିଁ, ତେଣୁ ଇଏ ହେଲା ଅଶୁଦ୍ଧ ବାକ୍ୟ। ଡଙ୍ଗାଟି ରାସ୍ତାରେ ବୁଡ଼ିଗଲା। ରାସ୍ତାରେ ଡଙ୍ଗା ବୁଡ଼ି ପାରିବ କି? ପାଣିରେ ହିଁ ଡଙ୍ଗା ବୁଡ଼ିବ। ତେଣୁ ଇଏ ହେଲା ଅଶୁଦ୍ଧ ବାକ୍ୟ। ପିଲାଟି ଆକାଶରେ ଉଡ଼ିଯାଉଛି। ପିଲାଟି ଆକାଶରେ ଉଡ଼ି ପାରିବନି, ତେଣୁ ଇଏ ହେଲା ଅଶୁଦ୍ଧ ବାକ୍ୟ। ପିଲାମାନେ ପଡ଼ିଆରେ ଖେଳୁଛି। ପିଲାମାନେ ରହିଛି ଯେହେତୁ ଇଏ ଖେଳୁଛନ୍ତି ଲାଗିବ, ତେଣୁ ଇଏ ହେଲା ଅଶୁଦ୍ଧ ବାକ୍ୟ। ତୁ ପିଜୁଳି ଖାଉଛନ୍ତି। ତୁ ପିଜୁଳି ଖାଉଛୁ। ଖାଉଛନ୍ତି ଯେହେତୁ ଇଏ ହେଲା ଅଶୁଦ୍ଧ ବାକ୍ୟ। ଶୁଦ୍ଧ ବାକ୍ୟ କ'ଣ ଦେଖିବା ଆମେ? ଯୁବକଟି ନଦୀରେ ପହଁରୁଛି। ଶିଶୁଟି ନଦୀରେ ପହଁରୁଛି ହେଲା ଅଶୁଦ୍ଧ ବାକ୍ୟ। ଯୁବକଟି ନଦୀରେ ପହଁରୁଛି ହେଲା ଶୁଦ୍ଧ ବାକ୍ୟ। ଡଙ୍ଗାଟି ନଦୀରେ ବୁଡ଼ିଗଲା।
ଡଙ୍ଗାଟି ନଦୀରେ ବୁଡ଼ିଗଲା, ନଦୀ ହେଲା ପାଣି, ତେଣୁ ଡଙ୍ଗାଟି ନଦୀରେ ବୁଡ଼ିଯିବ। ଇଏ ହେଲା ଶୁଦ୍ଧ ବାକ୍ୟ। ଚଢ଼େଇଟି ଆକାଶରେ ଉଡ଼ିଯାଉଛି, ପିଲାଟି ଆକାଶରେ ଉଡ଼ିଯାଉଛି, ଇଏ ହେଲା ଅଶୁଦ୍ଧ ବାକ୍ୟ। ପିଲାଟି ଉଡ଼ିପାରିବନି ଆକାଶରେ, ତେଣୁ ଚଢ଼େଇଟି ଆକାଶରେ ଉଡ଼ିପାରିବ, ତେଣୁ ଇଏ ହେଲା ଶୁଦ୍ଧ ବାକ୍ୟ। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଏ ପିଲାମାନେ ପଡ଼ିଆରେ ଖେଳୁଛି, ଏ ଖେଳୁଛି ହେଲା ଅଶୁଦ୍ଧ, ଏ ଖେଳୁଛନ୍ତି ହେଲା ଶୁଦ୍ଧ। ତୁ ପିଜୁଳି ଖାଉଛନ୍ତି, ତୁ ପିଜୁଳି ଖାଉଛୁ, ତୁ ଯେହେତୁ ଜଣେ ତେଣୁ ଖାଉଛନ୍ତି ଲାଗିବ ନାହିଁ। ଏଇଠି ହେଲା ତୁ ପିଜୁଳି ଖାଉଛୁ, ଇଏ ହେଲା ଶୁଦ୍ଧ ବାକ୍ୟ। ଆମେ ବର୍ତ୍ତମାନ ବ୍ୟାକରଣ ବିଷୟରେ ଜାଣିପାରିଲେ।